ବିଜେଡି ମିଟିଂକୁ ନଗଲେ ଭତ୍ତା ନାହିଁ। କୋଡ଼ିଏ ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ବନ୍ଦ। ହିତାଧିକାରୀଙ୍କୁ ଭତ୍ତା ପାଇଁ ଦେଖାଯାଉଛି ମିଟିଂ ଭୟ। ଏ ହେଉଛନ୍ତି ବୈକୁଣ୍ଠ ରାଉତ, ଘର ନୟାଗଡ଼ର ମେଳାମ୍ବ ଗାଁରେ। ଆଧାର କାର୍ଡରେ ବୟସ 65 ହେବ। ଅନୁମତି ମିଳିବା ପରେ ଭତ୍ତା କାର୍ଡ ବି ମିଳିଛି, କିନ୍ତୁ ତାକୁ ଭତ୍ତା ମିଳୁନି। କାରଣ ହେଉଛି ବିଜେଡି ମିଟିଂକୁ ସେ ଯାଉନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ବୈକୁଣ୍ଠ। ସେ କହନ୍ତି ତୁ ଆସେ ମିଟିଂ କି ଆମେ ସେଥିରେ ମିଶେ, ଏଇଟା ଜନତା ମିଟିଂ ବିଜେଡି। ଆଉ କହନ୍ତି ତୋର ବୟସ ହେଇନି, ଆଧାର କାର୍ଡ ଅନୁସାରେ ତ ବୟସ ହେଇଛି, ହଁ 65 ବର୍ଷ। ଆଉ ସେଠି ନାହିଁ କରୁଛନ୍ତି, ଆମେ କ'ଣ କରିବୁ, ମୂଲ ଲାଗିବା ଖାଇବା କଥା। ଶୁଣିଲେ ତ ବୈକୁଣ୍ଠ ରାଉତଙ୍କୁ କିଭଳି ହଇରାଣ କରାଯାଉଛି। 15/2/2015 ତାଙ୍କ ଭତ୍ତା କାର୍ଡ ମଞ୍ଜୁର ହୋଇଛି, କିନ୍ତୁ ପ୍ରାୟ 20 ମାସ ହେଲା ତାଙ୍କୁ ଟଙ୍କା ମିଳୁନି। ପୂର୍ବରୁ ଥିବା VLW ଭତ୍ତା କାର୍ଡ ମଞ୍ଜୁର ଥିବା କହିଥିଲେ। ଏବେ ନୂଆ VLW ସୁବଳ ଜାନି କହୁଛନ୍ତି ବୈକୁଣ୍ଠଙ୍କ ବୟସ ହୋଇନି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁବଳ କେଉଁ ଆଧାରରେ ଏ କଥା କହୁଛନ୍ତି? କେବଳ VLW ନୁହନ୍ତି, ସରପଞ୍ଚ ମଧ୍ୟ ବିଜେଡି ମିଟିଂ କଥା କହି ଚାପ ପକାଉଛନ୍ତି। ବୈକୁଣ୍ଠଙ୍କ ଅଭିଯୋଗ ସ୍ଥାନୀୟ ବିଧାୟକ ଅରୁଣ ସାହୁଙ୍କ ବଳରେ ପାୱାର ଦେଖାଉଛନ୍ତି VLW ଓ ସରପଞ୍ଚ। ବଳମାନେ କରୁଛନ୍ତି, କହନ୍ତି ଆସେ, ନହେଲେ ନାହିଁ ଆମେ ତୋର କରିଦେବୁନି। ଲାଟ୍ରିନ୍ ସହ କହୁଛ ଯାଉନାହାନ୍ତି, କଲେକ୍ଟର ଅଫିସକୁ ଗଲୁ, କଲେକ୍ଟର ଅଫିସରୁ ଯାଇକି ଫେରିକି ଆସିଲୁ ବି, କଲେକ୍ଟର ଅଫିସ ଯାଇକି ରିପୋର୍ଟ ଦେଖିଲୁ, ସେ କହିଲେ ତମର ଭତ୍ତା ସାଙ୍କ୍ସନ କରାଯାଇଛି 15/2019। ଆମେ ଯାଇକି କଲେକ୍ଟର ଅଫିସରୁ ଫେରିକି ଆସିଲୁ। VLW ଆଜ୍ଞା ଆମର, ସିଏ ହେଉଛି ତାର ଆଜ୍ଞା ନୂଆ ଗାଁ, ସିଏ ଅରୁଣ ସାହୁର ଗାଁ ଲୋକ, ଯଦି ମଞ୍ଜୁର ହୋଇଛି ତେବେ ଟଙ୍କା ଯାଉଛି କୁଆଡେ? ଭତ୍ତା ଖାଇବା ପଛରେ ମାଷ୍ଟର ମାଇଣ୍ଡ କିଏ? ନୟାଗଡ଼ରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।